କିଛି ଦିନ ହବ କିଛି ବ୍ୟକ୍ତି ହେତୁବାଦୀ ମାନଙ୍କ ଉପରେ ବହୁତ ଖରାପ ଟିପ୍ପଣୀ ଦଉଛନ୍ତି, ସେମାନଙ୍କୁ ସମାଲୋଚନା କରୁଛନ୍ତି। ଏଇ ଭିଡିଓଟା ସେଇମାନଙ୍କ ପାଇଁ। ଆରେ ଶୁଣ ବାବୁ, କୌଣସି ବ୍ୟକ୍ତି କିଛି ବି ପୂଜା ପାଠ କଲେ शिव ହେତୁବାଦୀଙ୍କର जी ସେମିତି କିଛି ବି ଯାଏ ଆସେ ନାହିଁ। ଧର୍ମ की କର୍ମ मूर्ति के କର, सामने କିଏ यहाँ पे ମନା इतना କଲା? ହେତୁବାଦୀ କୌଣସି ମନ୍ଦିର, ମସଜିଦ, ଚର୍ଚ୍ଚ ସାମ୍ନାରେ ଯାଇ ଧାରଣା ଦଉନାହାନ୍ତି। ରାଜ୍ୟରେ ବା ଦେଶରେ ଧର୍ମ ଘଟ କରୁନାହାନ୍ତି। ଘରେ ଘରେ ଯାଇ କାହାକୁ ପୂଜା ପାଠ ନ କରିବା ପାଇଁ, ମନ୍ଦିର ମସଜିଦ ନ ଯିବା ପାଇଁ କହୁନାହାନ୍ତି, ମନା କରୁନାହାନ୍ତି କାହାକୁ। କିନ୍ତୁ ତମେ ଧର୍ମ ନାଁରେ ଯୋଉ ପ୍ରଦୂଷଣ, ଅଶ୍ଳୀଳତା ଆଉ ଅନ୍ୟମାନଙ୍କୁ ଅଶାନ୍ତି କରୁଛ, ସେ ବିଷୟରେ ତ କେହି ବି ମଣିଷ ଯାହା ମୁଣ୍ଡରେ ଚିମୁଟେ ହେଲେ ବି ବୁଦ୍ଧି ଥିବ, ସିଏ କହିବ ନିଶ୍ଚିତ ଭାବରେ, ଏଥିରେ କିଛି ବି ସନ୍ଦେହ ନାହିଁ। ତମେ ଧର୍ମ ନାଁରେ ପଞ୍ଚୁକ କରିବ, ଗଡିଆ ପୋଖରୀ ନଦୀରେ ଡଙ୍ଗା ଭସେଇବ। ପଞ୍ଚୁକ ସରିବାର ମାସ ମାସ ପରେ ବି ଗଡିଆ ପୋଖରୀରେ ସେ ଡଙ୍ଗା, ଫୁଲ ଆଉ ଅନ୍ୟାନ୍ୟ ଜିନିଷ ସେମିତି ଭାସି ରହୁଛି, ପାଣିକୁ ପ୍ରଦୂଷିତ କରୁଛି। ପର୍ବ ସରିଗଲା ପରେ କାହିଁ ସଫା କରିବାର ଦାୟିତ୍ୱ କାହାର? କିଏ କରିବ? କାହିଁ କରୁନ ସେତେବେଳେ? ପୂଜା ନାଁରେ ପଶୁ ବଳି, ଦୀପାବଳି ନାଁରେ ବାୟୁ ପ୍ରଦୂଷଣ କରିବ। ଆରେ ଦୀପାବଳି ଦୀପ ଜାଳି ପାଳନ କରୁନ, କିଏ ମନା କରୁଛି ତମକୁ? ବୋଲବମ୍ ନାଁରେ ରାସ୍ତା ଜାମ୍ କରି ଚାଲିବ, ଧାଡି ବାନ୍ଧି ଚାଲିବନି, ଯାହା ଦ୍ୱାରା ଦୁର୍ଘଟଣା ହଉଛି। କାହା ଉପରେ ଟ୍ରକ୍ ଚଢିଗଲାଣି ତ କାହା ଉପରେ ବସ୍ ଚଢିଗଲାଣି। ଆଉ ଡିଜେ ବଜେଇ ଅଧରାତିରେ ଯିବ ରାସ୍ତା ଗଳିରେ। ତମେ ସିନା ବୋଲବମ୍ ମାନୁଛ, ଯିଏ ବୋଲବମ୍ ମାନୁ ନାହିଁ, ଯାହାର ତା ପରଦିନ ସ୍କୁଲ ଅଫିସ ଯିବାର ଥିବ, ତମେ ସମସ୍ତଙ୍କ ନିଦ ଖରାପ କରୁଛ। ବୋଲବମ୍ କର, କିଏ ମନା କଲା? କିନ୍ତୁ ଡିଜେ ବଜେଇ ଯିବା, ଏଇଟା କି ପ୍ରକାର ସଂସ୍କୃତି? ପ୍ରତ୍ୟେକ ପୂଜା ପର୍ବରେ ମେଲୋଡି ନାଁରେ ଅର୍ଦ୍ଧନଗ୍ନ ନୃତ୍ୟ କରାଇବ, ଏସବୁ ପୂଜାର ସଂସ୍କୃତି କି? ତମେ ଦୁର୍ଗା ପୂଜା ହେଲେ ମାଛ ଭୋଗ ଲଗେଇବ। ହେତୁବାଦୀ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇଲେ ତମ ଧାର୍ମିକ ଲୋକଙ୍କର କାହିଁକି ଫାଟୁଛି? ସେମାନେ କଣ କାହା ଘରେ ଯାଇ ବିରିୟାନୀ ବାଣ୍ଟିଥିଲେ କି? ସେମାନେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣରେ ବିରିୟାନୀ ଖାଇ ସମାଜକୁ ଏଇଆ ଦେଖିବା ପାଇଁ ଚାହାନ୍ତି ଯେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଖାଇବା ବା ଆଇଁଷ ଖାଇଲେ କିଛି ବି ହୁଏନି, କିଛି ପ୍ରତିକ୍ରିୟା ହୁଏନି। କିନ୍ତୁ ସେଇଟା ତମ କେତେଟା ଅଭଦ୍ର ଗୋଷ୍ଠୀ ତାଙ୍କୁ ମାଡ ମାରିବ, ଆକ୍ରମଣ କରିବ। ଏଇଟା ତମର କି ପ୍ରକାର ଧାର୍ମିକତା? ବୁଝି ହଉନି। ହେତୁବାଦୀ କାହା ଘରେ ପଶି ହେତୁବାଦର ଜ୍ଞାନ ଦଉନାହାନ୍ତି। ସେମାନେ ସାମାଜିକ ଗଣମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ପହଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି।